ଆମ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀଙ୍କୁ ପ୍ରଣାମ। ସିଏ ଆମର ବାପା ମା, ଦେଖନ୍ତୁ ସିଏ ଆମର ବାପା ମା କେଉଁ ଟାଇପ୍ର ଆମ ପ୍ରତି ଚିନ୍ତାଧାରା ବୈମାତୃକ ମନୋଭାବ। ପ୍ରଥମରୁ ଆମେ ଚାକିରି କରିଥିଲୁ 50 ଟଙ୍କାରେ, ଆଜି ବଢ଼ି ବଢ଼ି କେତେ ହେଇଛି ଧର 1000 ଟଙ୍କା ହେଇଥିବ, ମାନେ ସବୁଠୁ ଲୋଏଷ୍ଟ ଗ୍ରେଡ଼୍ର ଦରମା 2200 କୌଣସି ରାଜ୍ୟରେ ନାହିଁ। ଆମେ ଯେଉଁ ଗୋଲାପି କିଣିକି ପିନ୍ଧୁଥିଲୁ, ପିନ୍ଧୁଛୁ ଏବେ ବି ପିନ୍ଧୁଛନ୍ତି, ମୁଁ ଆଜି ପିନ୍ଧିନି ପିନ୍ଧିକି ଆସିଥିଲି, କ'ଣ ପାଇଁ ପିନ୍ଧିବୁ କି? ଗୋଲାପି ଶାଢ଼ୀ କିଣୁଛୁ ହାତରୁ ପଇସା ଦେଇକି, ସରକାର ସେଥିପାଇଁ ପଇସା ଏକ୍ସଟ୍ରା ଦେଉନାହାନ୍ତି। ଆମର ଡ୍ରେସ୍ କୋଡ଼୍ ଲାଗୁ କରିଦେଇଛନ୍ତି, କେହି ବି ଜାଣିନଥିବେ ଠିକ୍ସେ ଯେ କୋଡ଼୍ ପାଇଁ ଆମେ ପଇସା ପାଉନୁ, ଆମେ ପିନ୍ଧିକି ଆସୁଛୁ। ଏଫିଲେସ୍ ଆମେ ପ୍ରାଇମେରୀ ଟିଚର୍ ହିଁ କରୁଛୁ ନା, ସେ ଆମେ ପ୍ରାଇମେରୀ ଟିଚର୍ କରୁଛୁ, ଏଥିପାଇଁ ଅନ୍ୟାନ୍ୟ ଖର୍ଚ୍ଚ କରୁଛନ୍ତି, ଆମେ କରୁଛୁ, ଆମେ ଖୁସି। ଆମେ ବର୍ତ୍ତମାନ ସ୍କୁଲ ବନ୍ଦ କରିବାକୁ ଖୁସି ନୁହଁ, ଆମେ ବି ବହୁତ ଦୁଃଖିତ, କାହିଁକିନା ଛୋଟ ପିଲା ଆମର ବି ଅଛନ୍ତି, ଆମ ପିଲା ହେଉଛନ୍ତି ଆମର ଭବିଷ୍ୟତ, ଦେଶର ଭବିଷ୍ୟତ ହେଉଛନ୍ତି ଛୋଟ ପିଲା। ଆପଣ ଫାଉଣ୍ଡେସନଟାକୁ ଜଗୁନାହାନ୍ତି, ଯିଏ ପଢ଼େଇବ ତାର ପେଟ ପାଟଣା ଚିହ୍ନବ ନାହାନ୍ତି ସରକାର, ସେଇଟା ବହୁତ ଦୁଃଖର କଥା। ମୁଁ ସରକାରଙ୍କୁ ଆପଣଙ୍କ ମାଧ୍ୟମରେ ଅନୁରୋଧ କରୁଛି ଯେ ଆମର ଗୁହାରି ଶୁଣି ନିଅନ୍ତୁ, 3 ଦଫା ଦାବି ମାନି ନିଅନ୍ତୁ, ଯାହାଫଳରେ ଆମେ ଉପକୃତ ହେବୁ।